ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ସମସ୍ତ ଜିଲ୍ଲାର ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି, ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ, ପୁରୁଷ ମହିଳା ସମସ୍ତେ ମଧ୍ୟ ଆବେଦନ କରିପାରିବେ। ଏବଂ ଆପଣଙ୍କର କ'ଣ ରହିଛି ପ୍ରୋସିଜର, କ'ଣ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ଏଜ୍ କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ ଆମେ ଭିଡ଼ିଓକୁ ଦେଖୁଛନ୍ତି, ଏମିତି ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ସେମାନେ ମଧ୍ୟ ଓପିଏସ୍ସିରେ ଆସିଥିବା ନିଯୁକ୍ତି ବିଷୟରେ ଜାଣନ୍ତୁ, ଆବେଦନ କରନ୍ତୁ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ଟି ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଆପଣମାନଙ୍କ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2019 ରହିଛି ଆପଣମାନଙ୍କର, ଏବଂ ନମ୍ବର ଅଫ୍ ପୋଷ୍ଟ କେତେ କ'ଣ ପୋଷ୍ଟ ରହିଛି, ସାଲାରି ପ୍ୟାକେଜ୍ କ'ଣ ରହିଛି, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆପଣଙ୍କର ଯେଉଁ ରହିଛି ଗ୍ରୁପ୍ ୱେ ପୋଷ୍ଟ ରହିଛି, ସେଠି ରହିଛି ଆପଣଙ୍କ ସାଲାରି ରହିଛି 56,100 ଟଙ୍କା ରହିଛି। ଓଡ଼ିଶା ପୋଲିସ୍ ସର୍ଭିସ୍ରେ ଆପଣଙ୍କର ରହିଛି 56,100 ଟଙ୍କା ରହିଛି, ଗ୍ରୁପ୍ ୱେ ପୋଷ୍ଟ ରହିଛି। ଓଡ଼ିଶା ଫାଇନାନ୍ସ ସର୍ଭିସ୍ରେ ଆପଣଙ୍କର ସେଇଟା ରହିଛି 56 ପୋଷ୍ଟ ରହିଛି, ଗ୍ରୁପ୍ ୱେ ପୋଷ୍ଟ ରହିଛି। ଏବଂ ଆପଣଙ୍କର ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ରେ ଆପଣଙ୍କର ରହିଛି 44,900 ଟଙ୍କା ରହିଛି, ଗ୍ରୁପ୍ ବି ପୋଷ୍ଟ ଏଠି ରହିଛି। ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଗ୍ରୁପ୍ ବି ପୋଷ୍ଟ ପାଇଁ ଆପଣଙ୍କର 44,900 ଟଙ୍କା ରହିଛି। ଆକାଉଣ୍ଟାଣ୍ଟ ସର୍ଭିସ୍ରେ ଆପଣଙ୍କର 44,900 ଟଙ୍କା ରହିଛି। କେତେ କ'ଣ ପୋଷ୍ଟ ରହିଛି ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ଉପରେ 153 ପଦବୀ ରହିଛି, ସେଠି ମହିଳାମାନଙ୍କ ପାଇଁ 50 ରହିଛି। ଏବେ ଆମେ ଦେଖିବା ଅନ୍ରିଜର୍ଭ ପିଲାମାନଙ୍କ ପାଇଁ 103 ରହିଛି, ଏବଂ ଆପଣଙ୍କର SCBC ପିଲାମାନଙ୍କ ପାଇଁ 8 ରହିଛି, SC ପିଲାମାନଙ୍କ ପାଇଁ 18 ରହିଛି, ଏବଂ ST ପିଲାମାନଙ୍କ ପାଇଁ 24 ରହିଛି। PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ରହିଛି, ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 2 ରହିଛି। ଏକ୍ଜାମିନେସନ୍ ଫି କଥା କହିବା, ଏକ୍ଜାମିନେସନ୍ ଫି ଆପଣଙ୍କୁ 500 ଟଙ୍କା ରହିବ ଜେନେରାଲ୍ ଏବଂ OBC ପିଲାମାନଙ୍କ ପାଇଁ, ଏବଂ ଅଦର୍ କ୍ୟାଣ୍ଡିଡେଟ୍ ବା ଯେମିତିକି ଆପଣଙ୍କର SC ST ପିଲାମାନେ ଏବଂ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯଦି 40% ଆପଣଙ୍କର PW କ୍ୟାଣ୍ଡିଡେଟ୍ମାନଙ୍କର ଅଛି, ତାହେଲେ ଆପଣମାନେ ଫ୍ରି ଅଫ୍ କଷ୍ଟ ବା ମାଗଣାରେ ଏଠି ଆବେଦନ କରିପାରିବେ, SC ST ପିଲାମାନେ ମାଗଣାରେ ଆବେଦନ କରିପାରିବେ। ବୟସ କଥା କହିବା, ଆପଣଙ୍କର 21-32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଏଜ୍ ରିଲାକ୍ସେସନ୍ SC ST SCBC ପିଲାମାନଙ୍କ ପାଇଁ ଏବଂ ଏକ୍ ସର୍ଭିସ୍ ମ୍ୟାନମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଫିଜିକାଲ୍ ହ୍ୟାଣ୍ଡିକାପ୍ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ ବ୍ୟାଚଲର୍ ଡିଗ୍ରୀ କରିଛନ୍ତି ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନେ ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ମେନ୍ ଫୋକସ୍ ରହିଛି। ଏବଂ ମିଡିଲ୍ ସ୍କୁଲ୍ ଏକ୍ଜାମିନେସନ୍ରେ ଆପଣମାନେ ଓଡ଼ିଆ ପାସ୍ କରିଥିବା ପାଠ ପଢ଼ିଥିବା ଦରକାର। ପ୍ଲାନ୍ ଅଫ୍ କଣ୍ଡକ୍ଟ ଏକ୍ଜାମିନେସନ୍, ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ ପ୍ଲାନ୍ଟି କ'ଣ ରହିଛି। ପ୍ରିଲିମିନାରି ଏକ୍ଜାମିନେସନ୍ ଆପଣଙ୍କର କରାଯିବ, ମଲ୍ଟିପୁଲ୍ ଚଏସ୍ ଆପଣଙ୍କର ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ, ମେନ୍ ଏକ୍ଜାମିନେସନ୍ ରହିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଜୋନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର କେଉଁ କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ କରାଯିବ, ଦେଖନ୍ତୁ ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, କଟକ ରହିଛି, ସମ୍ବଲପୁର ରହିଛି। ଏ ଭିତରୁ ଆପଣମାନେ ଚୁଜ୍ କରିପାରିବେ, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର୍ ଚୁଜ୍ କରିପାରିବେ। ହାଉ ଟୁ ଆପ୍ଲାଏ, କିପରି ଆପଣମାନେ ଆବେଦନ କରିବେ, ଦେଖନ୍ତୁ ଆବେଦନ କରିବାକୁ ହେଲେ www.opscionline.gov.in ଆପଣମାନେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, କିମ୍ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ଆପଣମାନେ ୱେବସାଇଟ୍କୁ ଭିଜିଟ୍ କରିପାରିବେ ଏବଂ ଆପଣଙ୍କର PDFକୁ ଡାଉନଲୋଡ଼୍ କରିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ। ଏଠି ଆପଣଙ୍କର ସିଲାବସ୍ ମଧ୍ୟ ରହିଛି, ସିଲାବସ୍କୁ ଆପଣମାନେ ଦେଖିପାରିବେ। ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 10/12/2019 ରହିଛି ତାର ଶେଷ ତାରିଖ, ଏବଂ ଆପଣଙ୍କ 16/12/2019 ରହିଛି ଆପଣଙ୍କ ପେମେଣ୍ଟର ଲାଷ୍ଟ ଡେଟ୍। ଯଦି ଏ ରିଗାର୍ଡିଂ OPSC ରିଗାର୍ଡିଂ କିଛି ବି ଡାଉଟ୍ ଥାଏ ଆପଣମାନେ ମୋତେ କମେଣ୍ଟ କରନ୍ତୁ, କମେଣ୍ଟ କଲେ ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି।